ଆପଣମାନେ ଜାଣିଛନ୍ତି କି ଓଣମ୍ ରାଜା ମହାବଳୀଙ୍କ ଘର ଫେରା ଓ ବାମନର ଅବତାର। ପୁରାତନ କାଳର କଥା। କେରଳ ଭୂମିରେ ରାଜା ମହାବଳୀ ନାମକ ଏକ ଦାନବ ରାଜା ଶାସନ କରୁଥିଲେ। ସେ ଯଦିଓ ଦାନବ ଥିଲେ, କିନ୍ତୁ ତାଙ୍କ ହୃଦୟ ଭକ୍ତି, ଦୟା ଓ ନ୍ୟାୟର ପୂର୍ଣ୍ଣ ଥିଲା। ତାଙ୍କ ରାଜ୍ୟରେ କେହି ଭୋକା ନଥିଲେ, କେହି ଦୁଃଖୀ ନଥିଲେ। ପ୍ରଜାମାନେ ତାଙ୍କୁ ଦେବତା ସମାନ ମାନୁଥିଲେ। ମହାବଳୀଙ୍କର ଏହି ଲୋକପ୍ରିୟତା ଦେଖି ଦେବତାମାନେ ଚିନ୍ତିତ ହେଲେ। ସେମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ତେବେ ବିଷ୍ଣୁ ବାମନ ଅବତାର ଧାରଣ କରି ଏକ ଛୋଟ ବ୍ରାହ୍ମଣ ଶିଶୁ ଭାବେ ମହାବଳୀଙ୍କ ଯଜ୍ଞସ୍ଥଳକୁ ଗଲେ। ବାମନ ମହାବଳୀଙ୍କୁ କହିଲେ, "ହେ ରାଜନ, ମୋତେ କେବଳ ତିନି ପଦ ଭୂମି ଦାନ କରନ୍ତୁ।" ଦାନଶୀଳ ମହାବଳୀ ସହସା ରାଜି ହେଲେ। କିନ୍ତୁ ତାପରେ ବାମନ ଅଚାନକ ବିରାଟ ରୂପ ଧାରଣ କଲେ। ପ୍ରଥମ ପଦରେ ପୃଥିବୀ, ଦ୍ୱିତୀୟ ପଦରେ ସ୍ୱର୍ଗ ଆଚ୍ଛାଦିତ ହେଲା ଓ ତୃତୀୟ ପଦ ରଖିବାକୁ ସ୍ଥାନ ନଥିଲା। ମହାବଳୀ ନିଜ ମୁଣ୍ଡକୁ ଆଗେଇ ଦେଲେ। ବିଷ୍ଣୁ ତାଙ୍କୁ ପାତାଳକୁ ପଠାଇଲେ, କିନ୍ତୁ ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ବର ଦେଲେ, ପ୍ରତିବର୍ଷ ଏକ ଥର ତୁମେ ନିଜ ପ୍ରଜାଙ୍କୁ ଦେଖିବାକୁ ପୃଥିବୀକୁ ଫେରି ଆସିବ। ସେହି ଦିନର ସ୍ମୃତିରେ ପ୍ରତିବର୍ଷ ଓଣମ୍ ପର୍ବ ପାଳନ କରାଯାଏ। ଲୋକେ ଫୁଲ ସଜାନ୍ତି, ନୃତ୍ୟ ଗୀତ କରନ୍ତି ଓ ଆଶା କରନ୍ତି, ରାଜା ମହାବଳୀ ଆସି ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।